ମୁଁ ଆଜି ଖୁଡ଼ି ଘରକୁ ଯାଇଥିଲି। ଆସିଲା ବସିକି ଦେଖିଲି ତ ଜଣେ ମାଇଁ ଦେଇଛନ୍ତି କି ଝିଅ ଆମର ଟିକେ ଇପି କରିଦିଅ। ମୁଁ ଆସିଲା ବସିକି ମମି କ'ଣ କରିଛି ନା ପିଆଜ ଗୁଡ଼ାକ ଭାଜି ପକେଇଛି। ମୋତେ କହିଲା ଝିଅ ଟିକେ ତକ କରିଦେଲୁ ତ। ମୁଁ କହିଲି ହଉ ଠିକ୍ ଅଛି ତୁ ଘରକୁ ଯା ମୁଁ କରିଦେବି। ସିଏ ସାଙ୍ଗେ ସାଙ୍ଗେ ଘରକୁ ଗଲା। ମୁଁ ପିଆଜକୁ ପକେଇଲି, ତାପରେ ଗାଜରକୁ ପକେଇ ଟୁକ୍ ଟୁକ୍ କରି ଘରକୁ ଭାଜିଦେଲି। ଭାଜି ସାରିବା ପରେ ସେଥିରେ ଟିକେ ଭଲରେ ତେଲ ପକେଇଦେଲି। ତାପରେ ଟମାଟୋ ପକାଇ ତାକୁ ଟିକେ ଖୁଡ଼ୁ ଖୁଡ଼ୁ କରି ଭାଜିଦେଲି। ତାପରେ ଭାଜିଦେଲି, ଦେଖିଲି ହେଇଗଲା। ତାପରେ ଟିକେ ନାକୁ ପାଣି ଦେଇଦେଲି। ପାଣି ଦେଇକି ଟିକେ କୁଟୁ କରିଦେଲି। ଯେତେବେଳେ କୁଟୁ କରୁଥିଲି ଭାବିଲି ତ ହେଇଗଲାଣି, ସବୁ ପ୍ରକାର ମସଲାରୁ ଟିକେ ତ ଢାଳି ଦେଇ ଇପି ମସଲାକୁ ପକେଇଦେଲି। ପକେଇ ଦେଇ ସାରିଲା ପରେ ମମି କହିଲା ଝିଅ ସେ ଆସିଲେଣି। ମୁଁ କହିଲି ହଉ ଠିକ୍ ଅଛି, ଇପି ତ ପକେଇ ସାରିଲେଣି। ଇପି ପକେଇଦେଲି। ଇପି ପକେଇ ଦେଇ ଟିକେ ପାଣିକୁ କୁଟୁ କରିଦେଲି। ଯେତେବେଳେ ଇପି ଦେଖିଲି ହେଇ ଆସିଲାଣି, ଇପିକୁ ଓହ୍ଲେଇ ଦେଇ ତାଙ୍କୁ ଦେଇଦେଲି।